ପୋଜିସନ୍। ହଁ ତମେ ମାନେ ଭାଙ୍ଗିଛ ତ ସେଇଟା ଛୋଟ ପିଲାମାନଙ୍କ ପାଇଁ ହେଇଛି। ମୁଁ ଜାଣିପାରୁନି ତମେ ଦୁଇଟା ମୋଟି କାହିଁ ଏଠି ବସିଛ। କୋଉ ଆଙ୍ଗେଲରୁ ଛୋଟ ପିଲା ହଉଛ? হ্যাঁ উঠো উঠো এই সে বস ছোট পিলা ପାଇଁ ଯେ ସେ ଲୁହା ବ୍ୟାଣ୍ଡ ହେଇଗଲାଣି। ଧରିତ୍ରୀର ଧରିତ୍ରୀ ସେ ସିଟ୍ ଭାଙ୍ଗିଯିବ। ଏବେ ଝାଡ଼ା ହେଇଯିବ ପଳେଇ ଆସ। ହଁ ଦେଖ ଛୋଟ ଛୁଆ ପାଇଁ ହେଇଛି ଏମିତି ଏମିତି ଛୁଆମାନଙ୍କ ପାଇଁ ହେଇଛି। ଏମାନେ ଆସି ଦେଖ ଦର ବୁଢ଼ୀ ହେଲେଣି। ବାହା ହେଇଥିଲେ 6ଟା ଛୁଆ ଜନ୍ମ କରନ୍ତା ଆସି ଖେଳୁଛନ୍ତି। ଓହ୍ଲେଇବି ତମେ ମତେ ଡାକିଥିଲ କି? ନା ଓହ୍ଲା ଓହ୍ଲେ ସିଷ୍ଟମ ନାହିଁ। ହେଇ ହେଇ ଏଇ ମରିଗଲା ଆଉ ଜଣେ ଦେଖି। ତୁ ଓହ୍ଲଉନୁ ତୁ ଓହ୍ଲେଇଲା ପରେ ସେଇଟା ଟେକିଯିବ। କାହିଁ ପଡ଼ିଲେ ତୁ ଆସ୍ତା ଛାଡ଼ୁନୁ। ତୁ କ'ଣ କମ୍ ଓଜନ ହେଇଛୁ କି? ଏମିତି କଲେ ମତେ ଏଇ ଚାଲ ଛିଡ଼ିଯିବ ରେ ପ୍ଲାଷ୍ଟିକର ଛିଡ଼ିଯିବ। ଏ ଦେଖ ଦେଖ ମନସ୍ତେ ଡାକିଲା ଗଜ ମୁଁ କହିପାରିବିନି ୱାର୍ଡ ସରି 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 ପିପୁଲ ଆଣ୍ଡ ଜେଣ୍ଟଲମ୍ୟାନ୍ ସରି ମୁଁ ଏକଥା ଧରିପାରିବିନି। କ'ଣ ଓଲ୍ଡେଷ୍ଟ ଆଣ୍ଡ ଗୋଲ୍ଡେଷ୍ଟ ଫରେଷ୍ଟ ଥାଉ ସେତିକି ଝୁଲ ଏବେ ଚାଲ। ଏଇ